आज डेट हूँ 4 ଜାନୁଆରୀ 2024। आज आम गोटे मन करू ମହୁରୀ କାଳୁଆ ଯିବା କେବେ ମହୁରୀ କାଳୁଆ ମୁଁ ଦେଖିନଥିଲି। ଗୋଟେ ମନ ହେଲା ମାମା ମୁଁ ମହୁରୀ କାଳୁଆ ବାହାରିଲୁ ଦର୍ଶନ କରିବାକୁ। ମା ତ ତଳେ ମୁଁ ଭାବିଛି ତଳେ ଥିବେ, କିନ୍ତୁ ମା ତ ମେନ୍ ମାଙ୍କ ମନ୍ଦିର ଉପରେ ତଳେ ମାଙ୍କୁ ଦର୍ଶନ କରି ଉପରକୁ ଜଗତ ଜନନୀ ଜାଣିନଥିଲି ଏତେ। ମୁଁ ତ କେବେ ଯାଇନି, କିନ୍ତୁ ମାମା ଯାଇଛନ୍ତି ଦୀପୁନୁ ମାଇଁ ସବୁ ଆମେ ସବୁ ଯାଇଥିଲେ, କିନ୍ତୁ ମୁଁ କେବେ ଯାଇନଥିଲି। ମୋ ପୋକ କେମିତି ଧାଇଁ ଯାଉଛି, ସିଏ ପୁରା ଚାଲି ଚାଲି ପଳେଇଛି, କିନ୍ତୁ ଆମେ ଚାଲି ଚାଲି ପୁରା ସବୁ ମୋ ମାମା କେମିତି ସେ ଅଛି। ମାମା ଯାଉନି, ମାମା ଯାଉନି। ଆରେ यार ତାକୁ ତ ପାରିବ। ଜୟ ମା କାଳୁଆ, ଜୟ ମା କାଳୁଆ, ଜୟ ମା କାଳୁଆ, ହେଉ ତୋ ଦୟାଳୁ। चल ଆମର ଡ୍ୟାନ୍ସ ଆଉ ଟିକେ ପ୍ଲିଜ୍ ଆଉ ଟିକେ ଇଆଡ଼େ ଯାଉନି, ସିଆଡ଼େ ଯାଉନି ପଡ଼ିଯିବୁ ମାମା। छाड़ चलो मैं जाऊँ चलो। डाकी देले माँ डाक शुणु तू ही, तो दया नहेले माँ अन्य गति नाही। मंदार फूलरी जेमिति तो आशा, ए दुनिया को माँ तू एका भरोसा। जगत जननी दुर्गति नाशिनी, जगत जननी दुर्गति नाशिनी, माँ कालुआ माँ कालुआ, माँ कालुआ, माँ कालुआ। दुख हरुछु बोली संकट हारिणी, आशीष तो उजाड़ी देले पापी जाए तोरी। दुखी दुख हरुछु बोली संकट हारिणी, आशीष तो उजाड़ी देले पापी जाए तोरी। माँ देखिए बहुत सर्टकट रास्ता, कष्ट कले ही कृष्ण मिल जाए। माँ को दर्शन करने कष्ट कर, किंतु फास्ट टाइम जी जाइए सी नेक्स्ट टाइम जावाई टे पछक जाए, बहुत ऊपर पड़े माँ को देखिए पूरा सर्टकट पाच, पूरा छोट छोट पाच। मो पिला हालिया होगा पोकर मोर टिके फोटो सेल्फी टिके मजा करता।
ପିଲା ଚେଷ୍ଟା କିମ୍ବା জয় মা কালুয়া হেউ তো দয়ালু মা কালুয়া হেউ তো দয়ালু মা কালুয়া ଫାଇନାଲ ମାଆଙ୍କ ପାଖକୁ नमस्कार ପାହାଡ଼ ଅଛି ମାନେ गोपाल कृष्ण नाथ ଗୋଟେ दक्षिण କେମିତି ओडिशार ଦେଖିଲ ଗଞ୍ଜାମ ଜିଲ୍ଲାର ମହୁରୀ କାଳୁଆଙ୍କ ଉପରେ ଏକ ସୁନ୍ଦର ଭଜନ ଶୁଭମ ରିମେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତିଲାଭ କରିବାକୁ ଯାଉଛି। ଏହାକୁ ଗୀତ ରଚନା କରିଛନ୍ତି ରଞ୍ଜନ କୁମାର ଏବଂ ସ୍ୱର ସଂଗ୍ରହ କରିଛନ୍ତି କିରଣ ମୁଲି। ଏହାର ପ୍ରଯୋଜକ ଅଛନ୍ତି ବଂଶୀଧର ଭାଇ। ନମସ୍କାର ମୁଁ କଣ୍ଠଶିଳ୍ପୀ ବହୁତ ତୃପ୍ତି ସୁନ୍ଦର ପ୍ରଧାନ। ଦେଖିବାକୁ ଆମର ଆଜି ଯେଉଁ ଭଜନଟି ଆମେ ପରିବେଷଣ କରିଛୁ ଯୁଗଳ ମନ୍ଦିରରେ এই ଭଜନଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭଜନଟି ବହୁତ ଭଲ ଲାଗିବ ଏବଂ ବହୁତ ମାତ୍ରାରେ ଭାରତ ସେୟାର କରନ୍ତୁ। ଏବଂ ମୁଁ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରିନ୍ସ ସନ୍ତୋଷକୁ ଏହି ଭଜନଟି